କରୁ, ବିଜେପି ସରକାର ବିକାଶ କରୁ, ଓଡ଼ିଶାର ବିକାଶ କରିନାହାନ୍ତି, ଆପଣ ବିନାଶ ପଥକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ବର୍ତ୍ତମାନ ମୋ ବସ, ବର୍ତ୍ତମାନ କଂଗ୍ରେସ ଆପଣଙ୍କୁ ବିରୋଧ କରୁଛି, ଆପଣ ବିଜେଡି ବିରୋଧ କରୁଛି। ଆପଣ କାହିଁ ବିରୋଧ କରୁଛି? ଆପଣ ଯୋଉ ବାଟେ ଯାଉଛନ୍ତି, ସେ ରାସ୍ତା ରଙ୍ଗ ରାସ୍ତାରେ ଯାଉଛନ୍ତି। ଠିକ ରାସ୍ତାରେ ଯାଆନ୍ତୁ, ତେଣୁକରି ଆପଣଙ୍କ ମଙ୍ଗଳ ହବ। ସେ ପାଇଁ ରାଜରାସ୍ତାରେ ଗୋଟେ ବସିଛନ୍ତି। ଆପଣ ନିଜେ ବିଚାର କରନ୍ତୁ ଲୋକମାନେ, ଆପଣ ନିଜେ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ନିଜେ ବିଚାର କରନ୍ତୁ ଲୋକମାନେ କେତେ ଦୁଃଖରେ ଅଛନ୍ତି। ଆପଣ ଦେଖନ୍ତୁ, ଶୁଣ, ଅସ୍ମିତା କଥା କହିଲେ ଆପଣ, ଓଡ଼ିଆ ଅସ୍ମିତା, ପାଣ୍ଡିଆନ କଥା କହିଲେ। ପାଣ୍ଡିଆନ ତାର ନବୀନ ପଟ୍ଟନାୟକ ହାରିଲା ପରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓହ୍ଲେଇଲା ପରେ 10,000, 12,000, ସହରରେ କୁହନ୍ତୁ, ଗାଁରେ କୁହନ୍ତୁ, ସେ କେମିତି, ଗାଁରେ ନୁହଁ, ସହରରେ ବି ଗରିବ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ସେ କିପରି ଚଳିବେ? ଆପଣ ପରିବାର ଯୋଉ ରେଟ୍ କଲେ, ଆଳୁ ପିଆଜ ରେଟ୍ କଲେ, ଆପଣ ଜାଣୁନାହାନ୍ତି ବର୍ତ୍ତମାନ। ନମସ୍କାର ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ। ମୋ କହିବା କଥା, ବର୍ତ୍ତମାନ ମୋହନ ସରକାର ଆପଣ ଯୋଉ ଆସିଲେ, ଆଜିକି 40 ଦିନ ଭିତରେ ଆସିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ବର୍ତ୍ତମାନ ବିଭିନ୍ନ ଜିନିଷର ରେଟ୍ ବଢିଗଲା। ବର୍ତ୍ତମାନ ଆପଣ ଚାରିଦୁଆର ଖୋଲିଲେ, ଲୋକ କେହି ଖୁସି ନାହାନ୍ତି। ଦେଉଳ ଭିତରେ ଲୋକମାନେ ଅଶାନ୍ତି ହେଲେ। ବର୍ତ୍ତମାନ ଆପଣ ସମୟରେ ବଳଭଦ୍ର ରଥରୁ ପଡ଼ିଲେ। ଆପଣଙ୍କ ସମୟରେ ସବୁ କିଛି ବିଘଟଣ ଘଟୁଛି। ଆପଣ କହିଲେ ଯୋଉମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛନ୍ତି, ତାଙ୍କର ସବୁ ଉଚ୍ଛେଦ କରାଯିବ। ଗରିବ ଲୋକ, ଆଦିବାସୀ ଲୋକମାନଙ୍କର ଆପଣ ଉଚ୍ଛେଦ କଲେ, ସେମାନଙ୍କର ଘର ଆଗ କରିଥାନ୍ତେ, ସେମାନଙ୍କ ଘର ଆଗ ସେମାନେ ରହିଥାନ୍ତେ। ବର୍ତ୍ତମାନ ବର୍ଷା ଦିନ, ବର୍ତ୍ତମାନ ଗରିବ ଲୋକ ସେମାନେ, ସେମାନଙ୍କ ପାଖରେ ପଇସା ନାହିଁ, ପତର ନାହିଁ, କିଛି ନାହିଁ। ଆପଣ ରାଉରକେଲାରେ, ସମ୍ବଲପୁରରେ, ବିଭିନ୍ନ ଜାଗାରେ ଆପଣ କଣ କଲେ? ଗରିବ ଲୋକଙ୍କ ଘର ଭାଙ୍ଗିଦେଲେ। ଲୋକମାନେ ରହିବା ପାଇଁ ରାଜରାସ୍ତାରେ ଗୋଟେ ବସିଛନ୍ତି। ଆପଣ ନିଜେ ବିଚାର କରନ୍ତୁ ଲୋକମାନେ, ଆପଣ ନିଜେ ଜଣେ ମୁଖ୍ୟମନ୍ତ୍ରୀ, ଆପଣ ନିଜେ ବିଚାର କରନ୍ତୁ ଲୋକମାନେ କେତେ ଦୁଃଖରେ ଅଛନ୍ତି। ଆପଣ ଦେଖନ୍ତୁ, ଶୁଣନ୍ତୁ, ଆପଣ ପଚାରି ବୁଝି ସବୁ କାମ କରନ୍ତୁ। ଆପଣ ବର୍ତ୍ତମାନ ବିଧାନସଭାରେ ଅଛନ୍ତି, ବିଧାନସଭା ଚାଲିଛି। ବିଧାନସଭାରେ ଆପଣ ବିଚାର କରନ୍ତୁ। ଲୋକମାନେ ଦୁଃଖ ଦେବା ପାଇଁ ଆପଣଙ୍କ ଅଧିକାର ନାହିଁ। ଲୋକମାନେ, ଆପଣ ଲୋକମାନେ ହିଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ଲୋକମାନଙ୍କ ସେବା କରିବା ଆପଣଙ୍କ କର୍ତ୍ତବ୍ୟ। 5 ବର୍ଷ ଅଧିକାର ଆପଣ ଅଛି, ସିଟରେ ବସିବେ। 5 ବର୍ଷ ଭିତରେ ଆପଣ ଲୋକମାନଙ୍କ ମଙ୍ଗଳ କରିବା ଆପଣଙ୍କ କର୍ତ୍ତବ୍ୟ। ତା ପ୍ରତିବଦଳରେ ଆପଣ ଲୋକଙ୍କ ଅମଙ୍ଗଳ କରୁଛନ୍ତି। ତେବେ ଆପଣଙ୍କୁ କୁହାଯାଉଛି, ଆପଣଙ୍କୁ ଦୟାକରି, ଆପଣ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆପଣ ଡବଲ ଇଞ୍ଜିନ ସରକାର ଯୋଉ ନାରା ଦେଇକି ଆସିଥିଲେ, ଡବଲ ଇଞ୍ଜିନ ସରକାର, ଆମେ ବିକାଶ କରିବୁ, ବିଜେପି ସରକାର ବିକାଶ କରିବୁ, ଓଡ଼ିଶାର ବିକାଶ କରିନାହାନ୍ତି, ଆପଣ ବିନାଶ ପଥକୁ ଯାଉଛନ୍ତି। ଦ୍ୱିତୀୟ କଥା ହେଲା, ଆପଣ ବର୍ତ୍ତମାନ ମୋ ବସର କଲର ଚେଞ୍ଜ କଲେ। ମୋ ବସ୍ କଲର ଯୋଉ ପରିବର୍ତ୍ତନ କଲେ, ସେ ପଇସା ଆମର, ଆମ ଓଡ଼ିଶା ଓଡ଼ିଶା ଆପଣଙ୍କୁ ଦେଇଥିବା ଭୋଟର ଭାଇ ଭଉଣୀ ମାନଙ୍କ ପଇସା, ବିଭିନ୍ନ ଟ୍ୟାକ୍ସରେ ଆଦାୟ କରୁଥିବା ପଇସା। ସେ ପଇସାରେ ଆପଣ କଣ କଲେ? ପରିବର୍ତ୍ତନ କଲେ କଲର। ବର୍ଷେ ହେଇନି ବସ୍। ଯଦି ବସ୍ କିଛି କଲର ନଥାନ୍ତା, ଆପଣ ପରିବର୍ତ୍ତନ କରିଥାନ୍ତେ। ଆପଣ ଗ୍ରୀନ କଲର କାଟିକି ଅରେଞ୍ଜ କଲର କଲେ। ବର୍ତ୍ତମାନ ଦ୍ୱିତୀୟ କଥା, ଆପଣ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଯୋଉ କରାଯାଇଥିଲା, ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନକୁ ଆପଣ କାଟିବା ପାଇଁ ଚାହୁଁଥିଲେ। ଯେତେବେଳେ ବିରୋଧ ହେଲା, ସେତେବେଳେ ଆପଣ କହିଲେ, ଡିକ୍ଲେୟାର କଲେ ଯେ ନାଇଁ ନାଇଁ, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ରହିବ। କାହିଁକି ଆପଣ କହୁଛନ୍ତି? କାହିଁକି ପରେ ସେ କଥା କହୁଛନ୍ତି? କହିବାର ଲାଭ କଣ ହଉଛି? ଦ୍ୱିତୀୟ କଥା, ଆଳୁ ପିଆଜ ରେଟ୍, ପରିବା ପତ୍ର ରେଟ୍। ଜଣେ ଗରିବ ଲୋକ 10,000, 12,000, ସହରରେ କୁହନ୍ତୁ, ଗାଁରେ କୁହନ୍ତୁ, ସେ କେମିତି, ଗାଁରେ ନୁହଁ, ସହରରେ ବି ଗରିବ ଲୋକ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ସେ କିପରି ଚଳିବେ? ଆପଣ ପରିବାର ଯୋଉ ରେଟ୍ କଲେ, ଆଳୁ ପିଆଜ ରେଟ୍ କଲେ, ଆପଣ ଜାଣୁନାହାନ୍ତି ବର୍ତ୍ତମାନ ବଜାରର ରେଟ୍ କେତେ? ଆପଣ ସର୍ଭେ କରୁନାହାନ୍ତି। ଆପଣ ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କୁ ପଠେଇ ସର୍ଭେ କରୁନାହାନ୍ତି ବଜାରରେ ରେଟ୍ କେତେ ଅଛି। ଆପଣ ବୁଝୁନାହାନ୍ତି। ଜଣେ ଗରିବ ଲୋକ ଖାଇବ କଣ? ତେଣୁକରି ଆପଣ ତା ଦ୍ୱାରା କଣ ହଉଛି ନା, ଆପଣଙ୍କ ଉପରେ ତାଙ୍କ ଲୁହ ପଡିବ, ଆପଣଙ୍କ କ୍ଷତି ହବ, ଆପଣଙ୍କ ଗଭର୍ଣ୍ଣମେଣ୍ଟର କ୍ଷତି ହବ। ତେଣୁ ଦୟାକରି, ମୁଁ ଦୟା ପରବଶ ହେଇ କହୁଛି, ଆମେ ଆମେ ଗୋଟେ ଆମେ ହଉଛି ଭୋଟ ଆପଣଙ୍କୁ ଦେଇଛୁ, ଆପଣଙ୍କୁ ନିର୍ବାଚିତ କରୁଛୁ, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରୁଛୁ। ଏ ମଣିଷ ମାନେ, ଆମେ ମାନେ ସବୁ ଭୋଟର ମାନେ, ଭାଇ ଭଉଣୀ ମାନେ ଆପଣଙ୍କର, ଆପଣଙ୍କୁ ଭୋଟ ଦେଇଛୁ। ଆପଣଙ୍କୁ ଭୋଟ ଦେଲା ପରେ ଆପଣ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଦୟାକରି ସେ କଥା ଦେଖନ୍ତୁ। ଆପଣ 5 ବର୍ଷ ବସନ୍ତୁ, 10 ବର୍ଷ ବସନ୍ତୁ, କେତେ ବର୍ଷ ଭଗବାନ ଆପଣଙ୍କୁ ବସନ୍ତୁ, ସେଇଟା ଅଲଗା କଥା। କିନ୍ତୁ ଆପଣଙ୍କୁ ଦୟାକରି କୁହାଯାଉଛି, ଆପଣ ତାକୁ ଦେଖନ୍ତୁ। ନହେଲେ ନାହିଁ, ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ, ବାଧ୍ୟ ହୋଇ ଓହ୍ଲେଇବେ। ଆଉ ଦ୍ୱିତୀୟ କଥା, ରାଜ୍ୟପାଳଙ୍କ ପୁଅ ଆପଣଙ୍କ ଅଫିସରକୁ ମାଇଲା। ଆପଣ ସେ କଥା କିଛି ବୁଝୁନାହାନ୍ତି, ଏପର୍ଯ୍ୟନ୍ତ ବୁଝୁନାହାନ୍ତି। କାହିଁକି ନା ସିଏ ଆପଣଙ୍କ ଦଳ ଲୋକ, ସିଏ ଆପଣଙ୍କ ଲୋକ, ସେଥିପାଇଁ ଆପଣ କିଛି ବୁଝୁନାହାନ୍ତି। ତା ଦ୍ୱାରା କଣ ହଉଛି? ଲୋକମାନେ ଆପଣଙ୍କୁ ରାଗ କରୁଛନ୍ତି, ଲୋକମାନେ ଆପଣଙ୍କୁ ଖରାପ ହଉଛନ୍ତି। ତେଣୁ ଆପଣ ଇମିଡିଏଟଲି କାହାକୁ ଦେଖିବେନି। ଆପଣ ମୁଖ୍ୟମନ୍ତ୍ରୀ ହେଲେ କୋଉ ଦଳ ଦେଖିବେନି, ଆପଣ ସମସ୍ତଙ୍କ ମୁଖ୍ୟମନ୍ତ୍ରୀ। ଟୋଟାଲ 30ଟା ଜିଲ୍ଲାର, ଓଡ଼ିଶାର ଆପଣ ମୁଖ୍ୟମନ୍ତ୍ରୀ ଆପଣ। ତେଣୁକରି ପୁରା ବିଚାର ଯୋଉଟା କରିବେ, ପୁରା ଦେଖିକି ବିଚାର କରିବେ, କାହାର ଯେମିତି କ୍ଷତି ନ ହବ। ତେଣୁକରି ଆପଣ ଓଡ଼ିଆ ଅସ୍ମିତା କଥା କହିଲେ ଆପଣ, ଓଡ଼ିଆ ଅସ୍ମିତା, ପାଣ୍ଡିଆନ କଥା କହିଲେ। ପାଣ୍ଡିଆନ ତାର ନବୀନ ପଟ୍ଟନାୟକ ହାରିଲା ପରେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓହ୍ଲେଇଲା ପରେ, ଆପଣ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ତାଙ୍କର ଓଡ଼ିଶା ଛାଡ଼ିଲେ। ଆପଣ ଯାହାକୁ ବସେଇଲେ ସେ କଣ ଓଡ଼ିଶା ଲୋକ? କଣ 30ଟା ଜିଲ୍ଲାରେ ଆଉ ଓଡ଼ିଶାର ଓଡ଼ିଆ ଲୋକ କେହି ନଥିଲେ? କଲେକ୍ଟର, ଜିଲ୍ଲାପାଳ କେହି ନଥିଲେ? ଆପଣ ତାଙ୍କୁ ଡାକିଲେନି, ଆପଣ ତାକୁ ପାଖରେ ବସେଇଲେନି। ଆପଣ ବିନା ଓଡ଼ିଆ ଲୋକକୁ ଡାକିକି ପୁଣି ଆପଣ ବସେଇଲେ, ତାହେଲେ ଓଡ଼ିଆ ଅସ୍ମିତା କଥା ଆପଣ ଉଠେଇଲେ କାହିଁକି? ଏକ। ଦ୍ୱିତୀୟ କଥା, ଯଦି ଉଠେଇଲେ ଆପଣ କଲେ କଣ? ତୃତୀୟ କଥା, ସୁନା କାଢିଲେ ଆପଣ, ରତ୍ନ ଭଣ୍ଡାରରୁ ସବୁ ଜିନିଷ କାଢିଲେ, ଏପର୍ଯ୍ୟନ୍ତ ତାର ହିସାବ କି ଜଣା ପଡିଲାନି। ଆପଣ କାଢିଦେଲେ, ରଖିଦେଲେ, ଏପଟ କି ଜଣା ପଡିଲାନି। କାହିଁକି ଆପଣ ତାଲା ଭାଙ୍ଗିଲେ? ତାଲା ଭାଙ୍ଗିବା ପାଇଁ ଆପଣ କଣ ପାଇଁ ତାଲା ଭାଙ୍ଗିଲେ? ଆପଣ ତାଲା ଭାଙ୍ଗିଲେ, ଯଦି ଯଦି ତାଲା ଭାଙ୍ଗିଲେ, ସେ ଜିନିଷର ହିସାବଟା କାହିଁକି ଦେଲେନି? ସାଧାରଣ ଲୋକ ଆମେ, ଆମେ ଜାଣିବାର ଅଧିକାର ଅଛି, ଆମେ ଜାଣିବୁ ଆପଣ କେତେ ରତ୍ନ ଭଣ୍ଡାର କେତେ କଣ ଅଛି କଣ ନାହିଁ। ଆମ ଜଗନ୍ନାଥ, ଓଡ଼ିଶା ଜଗନ୍ନାଥ, ଆମେ ଆପଣଙ୍କୁ ଭୋଟ ଦେଇଛୁ। ଆପଣ ଇସ୍ୟୁ କରିଥିଲେ, ମୁଁ ଚାରି ଦ୍ୱାର ଆମେ ଖୋଲିବୁ ଆଉ ରତ୍ନ ଭଣ୍ଡାର ଯାଞ୍ଚ କରିବୁ, ଏକଥା ଉଠେଇଥିଲେ କଥା ଇଲେକ୍ସନ ପୂର୍ବରୁ। ସେ ଦିଟା କଥା ଆପଣ କରିଛନ୍ତି, ଆଉ ଯଦିଓ କିଛି କରିନାହାନ୍ତି, ସେ ଦିଟା କଥାର ସଠିକ ତଥ୍ୟ ହେଲାନି, ଲୋକମାନେ ଅଶାନ୍ତି ହେଲେ। ରେଟକୁ ଆପଣ ଦେଖନ୍ତୁ, ରତ୍ନ ଭଣ୍ଡାରକୁ ଦେଖନ୍ତୁ, ଚାରି ଦ୍ୱାର ଖୋଲିଲେ ଲୋକମାନେ କି ପରିସ୍ଥିତିରେ ଅଛନ୍ତି। ଏଠି ବଳଭଦ୍ର ପଡିଲେ, କାହିଁ ପଡିଲେ, କଣ ହେଲା, ଏପର୍ଯ୍ୟନ୍ତ କିଛି ଜଣା ପଡୁନି। କିଏ ପକେଇଲା, କଣ କଲା, କଣ ନାହିଁ, ତାର କିଛି ବର୍ତ୍ତମାନ ଜଣା ପଡୁନି। କାହିଁ ପଡିଲା, କଣ କଲା? ଆପଣ ଏପଟୁ କରନ୍ତୁ ନାହିଁ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣ ଯୋଉଟା କରୁଛନ୍ତି ନବୀନ ପଟ୍ଟନାୟକ ପଚାରି କରନ୍ତୁ। ଆପଣ ନବୀନ ପଟ୍ଟନାୟକ 24 ବର୍ଷର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଏସବୁ ବାବଦରେ ବହୁତ ପ୍ରକାର ତାଙ୍କର ଉପସ୍ଥିତ ବୁଦ୍ଧି ଅଛି। ତାଙ୍କୁ ପଚାରି ବୁଝି କରନ୍ତୁ, କୌଣସି କ୍ଷତି ହବନି। କାରଣ ପଚାରି ବୁଝି କରନ୍ତୁ। କାଲି ବିଧାନସଭା ଆପଣଙ୍କ ହେଲା, ବିଧାନସଭା ସେମାନେ ପଳେଇଲେ। ଆପଣ କଣ ବିଧାନସଭା କରିବେ? ସମସ୍ତଙ୍କୁ ନେଇକି ରାସ୍ତା ଚାଲନ୍ତୁ। ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପା। ସମସ୍ତଙ୍କୁ ନେଇକି ଚାଲନ୍ତୁ। ସମସ୍ତଙ୍କୁ ନେଇକି ଚାଲିଲେ ଆପଣ ମଙ୍ଗଳ ହବ ଆଉ ବିଜେପିର ମଙ୍ଗଳ ହବ। ଆପଣ ତେଣୁ ଦୟାକରି ଆପଣଙ୍କୁ ଆମେ ଜଣାଉଛୁ, ଆପଣ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଛନ୍ତି, ସମସ୍ତଙ୍କୁ ନେଇକି ରାସ୍ତାରେ ଚାଲିଲେ ଆପଣଙ୍କ ମଙ୍ଗଳ ହବ, ସମସ୍ତେ ଭଲ କହିବେ। ବର୍ତ୍ତମାନ ଆପଣଙ୍କୁ ଖରାପ କହୁଛନ୍ତି। ବର୍ତ୍ତମାନ କଂଗ୍ରେସ ଆପଣଙ୍କୁ ବିରୋଧ କରୁଛି, ଆପଣ ବିଜେଡି ବିରୋଧ କରୁଛି। ଆପଣ କାହିଁ ବିରୋଧ କରୁଛି? ଆପଣ ଯୋଉ ବାଟେ ଯାଉଛନ୍ତି ସେ ରାସ୍ତା ରଙ୍ଗ ରାସ୍ତାରେ ଯାଉଛନ୍ତି, ଠିକ ରାସ୍ତାରେ ଯାଆନ୍ତୁ। ତେଣୁକରି ଆପଣଙ୍କ ମଙ୍ଗଳ ହବ। ଜୟ ଜଗନ୍ନାଥ, ଜୟ ବିଜେଡି।